ଆଜି ହେଉଛି ଅନ୍ତର୍ଜାତୀୟ ମାନବାଧିକାର ଦିବସ। ଏହି ଦିନ ରାଜ୍ୟରେ କାରାଗାର ସ୍ଥାପନ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଛତ୍ରପୁର ଉପକାରାଗାର ପରିସରରେ ଆଜି ଏହି ଦିବସ ପାଳିତ ହୋଇଛି। ଏନେଇ ଉପକାରାଗାରରେ ଏକ ନିଆରା ପରିବେଶ ଦେଖିବାକୁ ମିଳିଛି। ମା ତୁଝେ ସଲାମ ଗୀତର ତାଳେ ତାଳେ ଅନ୍ତେବାସୀମାନେ ନାଚିବା ସହିତ ଦେଶ ମାତୃକାକୁ ସମ୍ମାନ ଜଣାଇଛନ୍ତି। ଛତ୍ରପୁର ଉପକାରାଗାରର ଅଧୀକ୍ଷକ ପ୍ରସନ୍ନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ଦିବସ ସମ୍ପର୍କରେ ଆଲୋକପାତ କରିବା ସହିତ ଅନ୍ତେବାସୀମାନେ କିପରି ସ୍ୱାବଲମ୍ବୀ ହେବେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି କହିବା ସହିତ ଅନ୍ତେବାସୀମାନେ କିପରି କାରାଗାରରୁ ମୁକୁଳିବା ପରେ ସୁନାଗରିକ ହୋଇପାରିବେ, ସେ ନେଇ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ ଯୋଗଦେଇ ଅନ୍ତେବାସୀମାନଙ୍କୁ ବିଭିନ୍ନ ଜ୍ଞାନ ପ୍ରଦାନ କରିଛନ୍ତି। ଏନେଇ ଗତ 5 ଦିନ ଧରି ଅନ୍ତେବାସୀମାନଙ୍କ ମଧ୍ୟରେ କ୍ୟାରମ୍, ଜିକେ, ଚେସ୍ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଅନ୍ତେବାସୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉପକାରାଗାରର ସହକାରୀ ଅଧୀକ୍ଷକ ଭାଗୀରଥୀ ବେହେରା, ମୁଖ୍ୟ କାରାରକ୍ଷୀ ସରୋଜ କୁମାର ପାଢ଼ୀ, ଫାର୍ମାସିଷ୍ଟ ଦିବ୍ୟ ଭାସ୍କର ପଣ୍ଡାଙ୍କ ସମେତ ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଆଜି ପ୍ରିଜନ୍ସ ଫର୍ମେସନ୍ ଡେ ଏବଂ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେ ଅବସରରେ ଏଠି ଛତ୍ରପୁର ଜେଲଠାରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯୋଉଥିରେ ଯେତିକି ଇନମେଟ୍ସ ଅଛନ୍ତି, ତାଙ୍କର ବହୁତ ସୁନ୍ଦର ଭାବରେ ତାଙ୍କର ବିଭିନ୍ନ ପ୍ରକାର ପରଫର୍ମାନ୍ସେସ୍ ଥିଲା। ତାଙ୍କର ନାଚ ଗୀତରୁ ଆରମ୍ଭ କରିକି ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସେମାନେ ସାମିଲ ହେଇଛନ୍ତି, ଯୋଉଥିରେ ସେମାନେ ପୁରସ୍କୃତ ମଧ୍ୟ ହେଇଛନ୍ତି। ଏଇଠି ଯୋଉ ପ୍ରକାର ସୁବିଧା ଗୁଡାକ ସେମାନେ ପାଉଛନ୍ତି, ନିଶ୍ଚିତ ତାଙ୍କର ଆଗାମୀ ଦିନ ଭବିଷ୍ୟତ ପାଇଁ ନିଶ୍ଚିତ ସହଯୋଗ କରିବ। ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଆମେ ଆଡଭାଇସ୍ ଦେଇଛୁ, ଏଇଠି ଭିତରେ ଗୋଟେ ଛୋଟ ୱାର୍କସପ୍ କରିକି କେମିତି ଆମେ ସ୍କିଲ୍ ଟ୍ରେନିଂ ଗୁଡାକ କରିପାରିବା। ଆମର ବିଭିନ୍ନ ସଂସ୍ଥା ଅଛନ୍ତି, ଆରସେଟି ଅଛନ୍ତି ଏବଂ ଓରମାସ ଜରିଆରେ ଜିନିଷ ସାମଗ୍ରୀ ଗୁଡାକ ଆମେ ମାର୍କେଟିଂ କରିପାରିବା, ସେ ଦିଗରେ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନେବାକୁ ଯାଉଛୁ। ଏବଂ ଯେତେବେଳେ ଏଇଠୁ ଯିଏ ବି ତାଙ୍କର ବ୍ୟବହାର ସୁଧାର ହେଇକି ବାହାରିବେ, ସେମାନେ କେମିତି ସମାଜରେ ଗୋଟେ ଗରିମାମୟ ଗୋଟେ ଜୀବନ ସେମାନେ ଜିପାରିବେ ଏବଂ ତାଙ୍କର ପରିବାର ବର୍ଗଙ୍କୁ ସହିତ ସେମାନେ କେମିତି ଆଗକୁ ଯାଇପାରିବେ, ତାକୁ ନେଇକରି ମଧ୍ୟ ଆମେ ଚିନ୍ତା କରିବାର ଉଚିତ। ଆମେ ଆଶା ରଖୁଛୁ, ଏଇଠି ଯେତିକି ଲୋକ କିଛି ନା କିଛି ଦଣ୍ଡ ପାଇକି ଏଠି ଆସିଛନ୍ତି, କିନ୍ତୁ ତାଙ୍କର ବ୍ୟବହାର ସୁଧାର ଆସିକି ସେମାନେ କେମିତି ତାଙ୍କର ଆଗାମୀ ଜୀବନଟାକୁ ସୁରୁଖୁରୁରେ ଚଳାଇ ପାରିବେ, ତା ପାଇଁ ଆମେ ସମସ୍ତେ ମିଶିକି ସହଯୋଗ କରିବା। ମୁଁ ପ୍ରସନ୍ନ କୁମାର ସାହୁ, ଜେଲ ସୁପରିଟେଣ୍ଡେଣ୍ଟ, ଛତ୍ରପୁର ଉପକାରାଗାର, ଗଞ୍ଜାମ। ଆଜି କାରାଗାର ଦିବସ ପାଳନ ହେଇଛି। କଣ କଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା? ଆମର କାରା ପ୍ରତିଷ୍ଠା ଦିବସ ଦୀର୍ଘ 5 ବର୍ଷ ଧରି ହ୍ୟୁମାନ୍ ରାଇଟ୍ ଡେ ଅବସରରେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 10 ତାରିଖରେ ପାଳନ ହୋଇଆସୁଅଛି। ଆଜି ଉପକାରାଗାର ଛତ୍ରପୁରରେ କାରା ଦିବସ ପାଳନ ହେଲା। ଏଥିରେ ଆମର ଜିଲ୍ଲାପାଳ ମହୋଦୟ ମୁଖ୍ୟ ଅତିଥି ରୂପରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଉପଜିଲ୍ଲାପାଳ ଛତ୍ରପୁର ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଏଇ ଯେଉଁ ହ୍ୟୁମାନ୍ ରାଇଟ୍ ଅବସରରେ ଆମେ ସମସ୍ତ ଅନ୍ତେବାସୀମାନଙ୍କୁ ଏବଂ କାରା ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ଅନ୍ତେବାସୀମାନଙ୍କୁ ଏଇ ବାର୍ତ୍ତା ଦେଉଛୁ କି ଯାହା କ୍ରାଇମ୍ କରିକି ଆପଣମାନେ ଭିତରକୁ ଆସିଛନ୍ତି, ଭିତରେ ଆପଣମାନେ ସଂସ୍କାରିତ ହୁଅନ୍ତୁ, ନିଜକୁ ସୁଧାରନ୍ତୁ, ଯେପରିକି ବାହାରକୁ ଯେତେବେଳେ ଜେଲରୁ ଆକ୍ୱିଟାଲ ହୁଅନ୍ତୁ ବା ବେଲ୍ରେ ଯାଆନ୍ତୁ, ବାହାରକୁ ଗଲା ପରେ ଆପଣ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।